ଆଖି ମୁଁ ଡରେ ସେଇ ଦୁଇଟା ଆଖି ଦେଖିବାକୁ, କାଳେ ହଜେଇ ଦେବ, ରସା ତଳକୁ ଟାଣି ନେଇଯିବ, କାଳେ ତା ଭିତରେ ଅଣନିଶ୍ୱାସୀ ହେଇଯିବି ମୁଁ, ଜାଣେ ନା କ'ଣ ହେବ। ହେଲେ ଆଜି ଯାଏ ସାହସ ଜୁଟେଇ ପାରିନି। ଲାଗେ ଗୋଟେ ସମୁଦ୍ର କିଏ ଆଖି ପିଛୁଳାକେ ଉଛୁଳି ପଡ଼ିବ ମୋ ଉପରେ, ଲୀନ କରିଦେବ ସବୁ ଅସ୍ତିତ୍ୱ। ସେ କୁହେ, କିଆଁ ଦେଖୁନୁ ଏମିତି କ'ଣଟା ଅଛି ମୋ ଆଖିରେ, ସେ କାହିଁ ବୁଝିବ। ଯେଉଁ ମାଦକତା ବେଳାଭୂମିରେ ଥାଏ ସେଟା କ'ଣ ସମୁଦ୍ରରେ ଭିଜିବାରେ ମିଳେ।